ଆଣିଛନ୍ତି ଗାଡ଼ିରେ ଅଛି ସେ ଜଗତସିଂହପୁର ଜୟବଡ଼ ଗ୍ରାମରେ ଆତଙ୍କ ଖେଳି ବୁଲୁଥିବା ମଣିଷ ମରା ଷଣ୍ଢ ଆଜି ବହୁତ ଚେଷ୍ଟା ବଳରେ ଆନିମାଲ ହେଲ୍ପଲାଇନ୍ ଓ ମୋ ସହଯୋଗ ସହକାରେ ଗ୍ରାମବାସୀଙ୍କ ସହଯୋଗରେ ମଣିଷ ମରା ଷଣ୍ଢଟି ଆଜି ଆୟତ୍ତ କରାଯାଇଛି। ଷଣ୍ଢକୁ ଆୟତ୍ତ କରାଯାଇଛି। ବହୁତ କଷ୍ଟ ବଳରେ ମଣିଷ ମରା ଷଣ୍ଢକୁ ଆୟତ୍ତ କଲୁ ଓ ବହୁତ କସରତ କଲା ପରେ ମଣିଷ ମରା ଷଣ୍ଢଟି କାବୁକୁ ଆସିଲା। ତାପରେ ତାକୁ ସ୍ଥାନାନ୍ତର କରାଗଲା। ବର୍ତ୍ତମାନ ଜୟବଡ଼ବାସୀ ଗ୍ରାମବାସୀ ବୃନ୍ଦ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଗତ ଏପ୍ରିଲ ମାସ 30 ତାରିଖରେ ଜଣେ ବୃଦ୍ଧଙ୍କୁ କଚାଡ଼ିକି ହତ୍ୟା କରିଥିଲା ଓ ଜୟବଡ଼ ଗ୍ରାମବାସୀ ବୃନ୍ଦ ଏ ଷଣ୍ଢର ବିକଟାଳ ରଡ଼ି ଶୁଣିଲେ ଲୋକଙ୍କର ତାଟି କବାଟ ପଡ଼ିଯାଉଥିଲା। ବହୁତ ଦିନ ତଳେ ଏ ଜଣକୁ ମାରିକି ଏଞ୍ଜୋର୍ଡ କରିଥିଲା ବି। ତାପରେ ପ୍ରଶାସନକୁ ଜଣାଇଲା ପରେ ପ୍ରଶାସନ ବହୁତ ଦିନ ପରେ ଯାଉ ଆମ ଦୁଃଖ ଶୁଣିଲେ। ସେମାନେ ଆସିକି ଆମକୁ ହେଲ୍ପ କଲେ, ଆମେ ବି ତାଙ୍କୁ ହେଲ୍ପ କଲୁ। ମିଳିତ ସହଯୋଗରେ ମଣିଷ ମରା ଷଣ୍ଢଟି ଆଜି ମାନେ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ କରାଯାଇଛି ଓ ଷଣ୍ଢ ବି ସୁସ୍ଥରେ ରେସ୍କ୍ୟୁ କରାଯାଇଛି। ସେ ବି ସୁସ୍ଥ ଅଛି, ଆମେମାନେ ବି ଠିକ୍ ଭାବେ ଅଛୁ। ଆଉ ବହୁତ କଷ୍ଟରେ ଷଣ୍ଢଟି ରେସ୍କ୍ୟୁ ହେଇଛି। ମୁଁ ଆପଣଙ୍କ ନେଚର ଲଭର କାଳିଆ। ମୋ ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। अरे आउटा दौड़ी सेठू बाहर कर कहीं दीटा धरच हाथ चलो आ भी नियो କାଳିଆ ସେ ଆଇଛନ୍ତି କାମ କରିବାକୁ ନା। ସେ ପୁରା ପୁରା ମତ ହେଇଗଲାଣି ଏବେ। କାଳିଆ तू काया काई जाऊ जाऊ सीधी अरे प्रस्तुत चाकरी कर बेकार देखो फेर असली जाऊ पकोनी जाऊ बेटे धरी थंडा इरी तुम टोका दे ସିଏ ଲୋକ ବି सी चाकरी कर सी दान बुझियो କାଳିଆ ତ କହିଲି ହେ ତୁ କହିଲି ଆଡ଼େ ଏଠି आज मैं काली